ରାୟଗଡ଼ାରେ ବାଣ ବିସ୍ଫୋରଣରେ ଉଡ଼ିଲା ଛାତ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପଛପଟେ ଏକ ଘରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି। ଏଥିରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳା ଜଣେ ଶିକ୍ଷୟତ୍ରୀ ହୋଇଥିବା ବେଳେ ତାଙ୍କ ନାଁ ଶୋଭାରାଣୀ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଘରର ଛାତ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ପଛପଟେ ରେଭିନ୍ୟୁ କ୍ୱାର୍ଟର୍ସରେ ସେ ରହୁଥିଲେ। ତେବେ ଦୀପାବଳି ପାଇଁ ତାଙ୍କ ପୁଅ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସି ପାତ୍ର। ଗୋପ, ପ୍ରକୃତରେ କଣ ରହିଥିଲା ଘଟଣା? ସୁଧୀର, ଦେଖନ୍ତୁ, ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ରାୟଗଡ଼ା ସହରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପଛପଟେ ଥିବା ରେଭିନ୍ୟୁ କ୍ୱାର୍ଟର, ରାଜସ୍ୱ ବିଭାଗର ଯୋଉ କ୍ୱାର୍ଟର ଗୁଡିକ ଅଛି, ସେ କ୍ୱାର୍ଟରରେ ବାଣ ବିସ୍ଫୋରଣ ହୋଇଛି। ଯିଏ ଜଣେ ରହିଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ, ତାଙ୍କ କିରାଣୀ, ତାଙ୍କ ଘରେ ଏହି ବିସ୍ଫୋରଣ ହୋଇଛି। ତାଙ୍କ ପୁଅ ଏବଂ ତାଙ୍କର କିଛି ସାଥୀ ବାଣ ଭିଡ଼ି ଖରାରେ ଶୁଖାଇଥିଲେ। ତାପରେ ସେଥିରୁ କୌଣସି ମଧ୍ୟ ଅଗ୍ନିସଂଯୋଗ ଘଟିଥିଲା। ଅଗ୍ନିସଂଯୋଗ ଘଟି ତାହା ବିସ୍ଫୋରଣ ହୋଇଥିଲା। ଘରେ କେହି ନଥିଲେ, କେବଳ ଜଣେ ଯିଏ ରାଜସ୍ୱ କର୍ମଚାରୀ ଅଛନ୍ତି, ତାଙ୍କ ପତ୍ନୀ ଶୋଭାରାଣୀ ପଟ୍ଟନାୟକ, ସିଏ ଥିଲେ। ସେହି ସମୟରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ସମ୍ପୂର୍ଣ୍ଣ ଛାତ ଉଡ଼ିଯାଇଛି ଏବଂ ଶୋଭାରାଣୀ ପଟ୍ଟନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସହରର ମୁଖ୍ୟ ରାସ୍ତା, ଯାହାକି ଗୁଣିଚା ଛକ କୁହାଯାଏ, ଗୁଣିଚା ଛକ ଛକରେ ହିଁ ଏହି ଘଟଣା ଘଟିଛି। ଯାହାକି ଯେତେବେଳେ ବିସ୍ଫୋରଣ ଘଟିଲା, କଣ ଘଟିଲା କିଛି ସମୟ ପର୍ଯ୍ୟନ୍ତ ଲୋକେ ବୁଝିପାରିଲେ ନାହିଁ। ଯାହା ଏକ ବଜାର ଅଞ୍ଚଳ, ବଜାରର ଦୋକାନୀ ମଧ୍ୟ ହତବାକ ହୋଇଯାଇଥିଲେ। ତାପରେ ଜଣାପଡ଼ିଥିଲା ଯେ କିଛି ଗୋଟେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସେଠାରେ ନିକଟରେ ଥିବା ଗୋଟେ ଗଛ, ସେ ଗଛରେ ମଧ୍ୟ ନିଆଁ ଲାଗିଥିଲା। କଞ୍ଚା ଗଛ, ଗଛରେ ନିଆଁ ଲାଗିଯାଇଛି। ଏବଂ ବର୍ତ୍ତମାନ ତାପରେ ଦମକଳ ବାହିନୀ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚି ନିଆଁକୁ ଆୟତ କରିଥିଲେ। ବର୍ତ୍ତମାନ ଶୋଭାରାଣୀଙ୍କର ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଗୋପ, ଯାହା ଆମେ ଭିଜୁଆଲ ଦେଖୁଛୁ, ଯୋଉଭଳି ଭାବେ ଭୟଙ୍କର ଦୃଶ୍ୟ ଦେଖାଯାଉଛି, ଆପଣ କହିପାରିବେ କି କେତେ ପରିମାଣର ବାଣ ସେଠି ଥିଲା? ଦେଖନ୍ତୁ, ବାଣ କେତେ ପରିମାଣର ଥିଲା ତାହା ଜଣାପଡ଼ିନାହିଁ, ଆଉ କେଉଁ କେଉଁ ପ୍ରକାରର ବାଣ ଥିଲା ତାହା ଜଣାପଡ଼ିନାହିଁ। କିନ୍ତୁ ସେଥିରେ ଯୋଉ ବିସ୍ଫୋରକ ଥିଲା, ତାହା ଭୟଙ୍କର ବିସ୍ଫୋରକ ଥିଲା। ସୌଭାଗ୍ୟ ବଶତଃ ସେଠି ଯୋଉ ରନ୍ଧନ ଗ୍ୟାସ୍ ତାଙ୍କ ଘରେ ଅଛି, ରନ୍ଧନ ଗ୍ୟାସ୍କୁ ଅଗ୍ନିସଂଯୋଗ ହୋଇନାହିଁ। ଅଗ୍ନିସଂଯୋଗ ନ ହେବା ଫଳରେ ଆଉ ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପ୍ରାୟ ସମସ୍ତେ ସେ ଅଞ୍ଚଳରେ। ଅନ୍ୟାନ୍ୟ କ୍ୱାର୍ଟର ବି ଅଛି। ତା ପଛପଟେ ପୋଲିସ କଲୋନୀ ରହିଛି। ପୋଲିସ ମାନେ ଯୋଉମାନେ ଅଛନ୍ତି, ପୋଲିସ କର୍ମଚାରୀ, ସେମାନଙ୍କର କ୍ୱାର୍ଟର ରହିଛି। ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ରହିଛି ଏବଂ ବଜାର ଅଞ୍ଚଳ ରହିଛି। ଏ ସବୁ ଅଞ୍ଚଳ ବର୍ତ୍ତି ଯାଇଥିବା କୁହାଯାଉଛି। ସୂର୍ଯ୍ୟ, ଆଚ୍ଛା, ବର୍ତ୍ତମାନ ଯିଏ ଆହତ ହୋଇଛନ୍ତି ଶୋଭାରାଣୀ ପଟ୍ଟନାୟକ, ତାଙ୍କ ଅବସ୍ଥା କେମିତି ଅଛି? ଦେଖନ୍ତୁ, ଶୋଭାରାଣୀଙ୍କର ଦେହର ବିଭିନ୍ନ ସ୍ଥାନରେ, ସର୍ବର ବିଭିନ୍ନ ସ୍ଥାନରେ କ୍ଷତ ପହଞ୍ଚିଛି। ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ମଧ୍ୟ ସଂକଟ ଗୁରୁତର ଥିବା ଯିଏ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଆଉ ଗୋଟେ କଥା ହଉଛି ଯେ ପୋଲିସ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ କରୁଛି। ତାଙ୍କ ପୁଅ ଯିଏ ଯୋଉମାନେ ମିଶି ଏହି ବାଣ ଭିଡ଼ିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି। ତାଙ୍କ ପୁଅ କୋଉଠି ଅଛନ୍ତି ଜଣାପଡ଼ି ନାହିଁ। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ଥିଲେ ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେ ରାୟଗଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପଛପଟେ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟିଛି ଏବଂ ଏଥିରେ ଶୋଭାରାଣୀ ପଟ୍ଟନାୟକ ନାମକ ଜଣେ ଶିକ୍ଷୟତ୍ରୀ ଗୁରୁତର ଆହତ ହୋଇଛନ୍ତି।